राज्य पि खोलि जा प्रथम रु सप्तम श्रेणी पर्यंत क्लास एने राज्य सरकार सरकारको तरफु बड घोषणा जारी हुन्छ नजर आसर संपूर्ण अपडेट तेबेर दीपावली पारे प्राथमिक स्कुल प्रथम रु सप्तम श्रेणी पर्यन्त स्कुल खोलि पारे निष्पत्ति आज एने सूचना एनै सूचनादे स्कुल गणशिक्षा मन्त्री समीर रञ्जन दास तेह्र कोरोना तृतीय लहर आसबार संभावना कम थिष्पत्तिपे ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ତା' ପୂର୍ବରୁ ଭିଡ଼ିଓ ଗୁଡ଼ାଏ ଲାଇକ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ତେବେ ଦୀପାବଳି ଛୁଟି ପରେ କୌଣସି ମୁହୂର୍ତ୍ତର ବି ଏନେଇ ନିଷ୍ପତ୍ତି ହୋଇପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ତେବେ ସ୍କୁଲ ଖୋଲିଲେ ପୂର୍ବ ଭଳି ପର୍ଯ୍ୟାୟକ୍ରମେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲାଯିବ କରୋନା କଟକଣାକୁ ପାଳନ କରାଯାଇ ସ୍କୁଲ ଖୋଲିବା ନିଷ୍ପତ୍ତି ହେବ ବୋଲି ଦୋହରାଇଛନ୍ତି ମନ୍ତ୍ରୀ ତେବେ ରାଜ୍ୟରେ ଏବେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏଯାଏ କ୍ଲାସ୍ ପାଠପଢ଼ା ଆରମ୍ଭ ହୋଇଛି ଅନ୍ୟ ଶ୍ରେଣୀଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଖୋଲାଯିବ ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଅଫ୍ଲାଇନ୍ ପାଠପଢ଼ା ଗତ ଦେଢ଼ ବର୍ଷ ଧରି ବନ୍ଦ ରହିଛି ସୂଚନାଯୋଗ୍ୟ ପଚିଶ ଅକ୍ଟୋବରରୁ ଆରମ୍ଭ ହୋଇଛି ଅଷ୍ଟମ ଶ୍ରେଣୀ କ୍ଲାସ୍ ପାଠପଢ଼ା ତେବେ କୋଭିଡ୍ ସଂକ୍ରମଣ ଯୋଗୁଁ ପ୍ରାୟ ଅଠର ମାସ ବନ୍ଦ ରହିବା ପରେ ଅଫ୍ଲାଇନ୍ରେ ପାଠପଢ଼ା ଆରମ୍ଭ ହୋଇଥିଲା ତେବେ ସକାଳ ନଅଟାରୁ ସାଢ଼େ ବାରଟା ଯାଏ କ୍ଲାସ୍ ଚାଲିଛି ଏହା ସହ ଅଫଲାଇନ୍ ପାଠପଢ଼ା ପାଇଁ ସ୍କୁଲ ଗୁଡ଼ିକରେ କଡ଼ା କୋଭିଡ୍ କଟକଣା ମଧ୍ୟ ପାଳନ କରାଯାଉଛି ତେବେ ପିଲାମାନେ ଟିକା ନେଉଥିବାରୁ ସଂକ୍ରମଣ ଆଶଙ୍କା ଅଧିକ ରହିଛି ଆଉ ଏହି ଦୃଷ୍ଟିରୁ ସାନିଟାଇଜର ଓ ମାସ୍କ ପିନ୍ଧିବା ମଧ୍ୟ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି ଏହାଛଡ଼ା ଶିଶୁ ଦିବସ ତଥା ନଭେମ୍ବର ଚଉଦରୁ ରାଜ୍ୟରେ ତିନି ହଜାର ନଅଶହ ପଞ୍ଚସ୍ତରୀ ସ୍ଥାନରେ ଲାର୍ଣ୍ଣିଂ କ୍ୟାମ୍ପ ହେବ যেঠার কুন্ি কুন্ পিলাঙ্ পাঠপড়া প্রতি আগ্রহ সৃষ্টি করা্কুল মুহ মোড়ুটি সে আনবা এইভাবে প্রয়াস করা ম স্কুল প্রথম ও ভারত জ্ঞান বিজ্ঞান সমিতির মিলিত সহযোগে প্রথম পর্য়ের রাজ্যের এক হাজার পঁচিশ স্থানের এইভাবে ক্যাপ করা যাই ছাত্রছাত্রী পুঁথে বিদ্যালয় প্রতি আকৃষ্ট করা দিগে পদক্ষেপ নিয়ে যাও এ সফলতা মিথ্য দ্বিতীয় পর্য়ে বাকি তিন হাজার নশ পঁচর স্থানের ক্যাম্প হব